ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆଉ ଗୋଟିଏ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ୟୁଟ୍ୟୁବ ମାଧ୍ୟମରେ ପୁନର୍ବାର ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆସନ୍ତୁ, ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା, ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱାଧୀନ ଇଚ୍ଛା କାହିଁକି ଦେଲେ? ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱାଧୀନ ଇଚ୍ଛା କାହିଁକି ଦେଲେ? ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଦେଖନ୍ତୁ, ଯେଉଁ ସମୟରେ ପରମେଶ୍ୱର ଆଦମକୁ ସୃଷ୍ଟି କଲେ, ମନୁଷ୍ୟକୁ ତିଆରି କଲେ, ସେ ମନୁଷ୍ୟକୁ କେବଳ ଜୀବନ, ପ୍ରାଣ, ନିଶ୍ୱାସ, ଶରୀର, ଆତ୍ମା କେବଳ ଦେଲେ ତାହା ନୁହେଁ, ଆଦମଙ୍କୁ ହବାଙ୍କୁ ସେ ନିଜର ସ୍ୱାଧୀନ ଇଚ୍ଛାକୁ ଦେଲେ। ଆଉ ସେ ମନୁଷ୍ୟକୁ ସ୍ୱାଧୀନ ଇଚ୍ଛା କାହିଁକି ଦେଲେ, ଏହି ପ୍ରଶ୍ନର ଉତ୍ତର ବାଇବେଲ ଆମମାନଙ୍କୁ ସୁନ୍ଦର ଭାବରେ ପ୍ରକାଶ କରେ। ଆମେ ବାକ୍ୟରୁ ଗୋଟେ ପଦ ପଢ଼ିବା, ଯଦ୍ୱାରା ଆମେ ଏହି ପ୍ରଶ୍ନର ଉତ୍ତର ଆମେ ପାଇପାରିବା, ଜାଣିପାରିବା। ଆଜି ମଧ୍ୟ ଆମ ସମସ୍ତଙ୍କ ମଧ୍ୟରେ ପରମେଶ୍ୱର ସେହି ସ୍ୱାଧୀନ ଇଚ୍ଛାକୁ ଦେଇଛନ୍ତି। ହଁ ବୋଲି କହିବାର, ନାଇଁ ବୋଲି କହିବାର ସେହି ଇଚ୍ଛା ଶକ୍ତି ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ଆଉ କାହିଁକି ସେ ଦେଇଛନ୍ତି, ଏହି କଥା ଆମେ ଅନେକ ସମୟରେ ଜାଣିନଥାଉ ଏବଂ ସେହି ସ୍ୱାଧୀନ ଇଚ୍ଛାକୁ ଆମେ ନିଜର ଇଚ୍ଛାରେ, ନିଜର ଅଭିଳାଷରେ ଆମେ କ'ଣ କରିଥାଉ? ବ୍ୟବହାର କରିଥାଉ। ଆସନ୍ତୁ, ଆମେ ଗୋଟେ ପଦ ପଢ଼ି ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ପ୍ରଥମ ପିତର 2 ଅଧ୍ୟାୟକୁ ଆସିବେ। ସାଧୁ ପିତରଙ୍କ ପ୍ରଥମ ପତ୍ର 2 ଅଧ୍ୟାୟ 16 ପଦରେ ଏ ପ୍ରକାର ଲେଖାଯାଏ, ତୁମ୍ଭେମାନେ ସ୍ୱାଧୀନ ହେଲେ ହେଁ ତୁମ୍ଭମାନଙ୍କର ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର ନ କରି ବରଂ ଈଶ୍ୱରଙ୍କ ଦାସ ହୋଇ ସତ୍କର୍ମ କର। ଏହି ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ, ସରଳ ଭାବରେ କହେ ଯେ ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱାଧୀନ ଇଚ୍ଛା କାହିଁକି ଦେଲେ? ଆମେ ଯେପରି ତାହାଙ୍କର ଦାସ ହୋଇ ସତ୍କର୍ମ କରିବା। ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣୁ ଯେ ଆମେ ତାହାଙ୍କର ସନ୍ତାନ, ଆମେ ତାହାଙ୍କର ବିଶ୍ୱାସୀ। ଏହା କେବଳ ଆମେ ଅନେକ ସମୟରେ ଆମେ କହିଥାଉ, କିନ୍ତୁ ବାକ୍ୟ କହେ ଆମେ ସମସ୍ତେ ମଣ୍ଡଳୀର ସଭ୍ୟ ହେଲେ ମଧ୍ୟ, ତାହାଙ୍କର ବିଶ୍ୱାସୀ ଶିଷ୍ୟ ହେଲେ ମଧ୍ୟ, ଆମକୁ ସବୁ ସମୟରେ ତାହାଙ୍କର ଦାସ ଭାବରେ ବା ଗୋଟେ ସେବକର ମନୋଭାବ, ଗୋଟେ ଦାସର ମନୋଭାବ ନେଇ ଆମେ ପ୍ରଭୁଙ୍କ ନିକଟରେ ବଢ଼ିବା, ଆମେ ଜୀବନଯାପନ କରିବା। ଏହା ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ହେଲେ ମଧ୍ୟ ସେ ଦାସ ରୂପ ଧାରଣ କରି ସେ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ହେଲେ? ନିଜର ଇଚ୍ଛାରେ ସେ ବଞ୍ଚିଲେ ନାହିଁ। ସେ ପିତାଙ୍କର ଇଚ୍ଛାକୁ ସାଧନ କଲେ। ସେ ପିତାଙ୍କର ଇଚ୍ଛାକୁ ନିଜ ଜୀବନରେ ସେ ପୂର୍ଣ୍ଣ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱାଧୀନ ଇଚ୍ଛା କାହିଁକି ଦେଲେ? ଆମେ ଯେପରି ତାହାଙ୍କର ଦାସ ହୋଇ ସତ୍କର୍ମ କରିବା। ଆମେ ଦୁଷ୍ଟତାର ଆବରଣ ସ୍ୱରୂପେ ଆମର ସ୍ୱାଧୀନ ଇଚ୍ଛାକୁ ଯେ ପ୍ରକାର ବ୍ୟବହାର ନ କରିବା, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ସ୍ୱାଧୀନ ଇଚ୍ଛା ଦେଲେ। ଆପଣ ଆଦମ ଆଉ ହବାଙ୍କ ବିଷୟ ଟିକେ ଭାବନ୍ତୁ। ତାହାଙ୍କଠାରେ ସେହି ସ୍ୱାଧୀନ ଇଚ୍ଛା ଥିଲା, ସେଥିପାଇଁ ସେମାନେ ଶୈତାନର କଥାରେ ସେମାନେ ରାଜି ହେଇଗଲେ, ଶୈତାନ ସହିତ ହାତ ମିଳାଇଲେ ଆଉ ଏଦନ ଉଦ୍ୟାନରୁ ସେମାନେ ତଡ଼ା ଖାଇଲେ। ଯଦି ଆପଣ ଆଦି ପୁସ୍ତକ 1 ଅଧ୍ୟାୟ 28 ପଦରେ ପଢ଼ିବେ ଯେ ଆଦମଙ୍କୁ ହବାଙ୍କୁ ପରମେଶ୍ୱର 930 ବର୍ଷ ନିମନ୍ତେ ଏବଂ ସେ କୌଣସି ଜୀବଜନ୍ତୁ, କୌଣସି ପଶୁପକ୍ଷୀର ବଶୀଭୂତ ହେବା ନିମନ୍ତେ ସିଏ ସୃଷ୍ଟି କରିନଥିଲେ। ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଆଦି ପୁସ୍ତକ 1 ଅଧ୍ୟାୟ 28 ପଦରେ ଲେଖାଯାଏ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ସେମାନଙ୍କୁ ବୋଲି କହିଲେ ଆଦମ ଆଉ ହବାଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀ କି ପରିପୂର୍ଣ୍ଣ କରି ବଶୀଭୂତ କର। ଦେଖନ୍ତୁ, କାହାର ବଶୀଭୂତ ହେବା ନିମନ୍ତେ ଆଦମ ଆଉ ହବାଙ୍କୁ ସେ ତିଆରି କରିନଥିଲେ। ତୁମ୍ଭେ ଜଗତରେ ରାଜ୍ୟ କରିବ, ତୁମେ ହଜାର ହଜାର ବର୍ଷ ଯୁଗେ ଯୁଗେ ତୁମେ ଏଇ ପୃଥିବୀର ସବୁ ବିଷୟ ଉପରେ ତୁମେ କଣ କରିବ? ରାଜତ୍ୱ କରିବ। ଲେଖାଯାଉଛି, ତୁମେ ସେମାନଙ୍କୁ ବଶୀଭୂତ କର। ତାପରେ ଲେଖାଗଲା, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। କର୍ତ୍ତୃତ୍ୱ ବୋଲି କହିଲେ ଅଧିକାର କର। ଯେଉଁଦିନ ଶୈତାନ ଏଦନ ଉଦ୍ୟାନରେ ପ୍ରବେଶ କଲା ସର୍ପ ରୂପରେ, ସେମାନେ ସେ ସର୍ପକୁ ଧମକାଇ ପାରିଥାନ୍ତେ, ସେଇ ଏଦନ ଉଦ୍ୟାନରୁ ସେମାନେ ବାହାର କରିଦେଇ ପାରିଥାନ୍ତେ। ମାତ୍ର ସେମାନେ ସେଇ ଶୈତାନର କଥାରେ ସେମାନଙ୍କର କର୍ଣ୍ଣ ଡେରିଲେ। ସେମାନେ ନିଜର ସ୍ୱାଧୀନ ଇଚ୍ଛାକୁ, ନିଜର କୁ ଅଭିଳାଷ ନିମନ୍ତେ, ନିଜର ସୁଖ ସୁବିଧା ନିମନ୍ତେ ସେମାନେ ବ୍ୟବହାର କଲେ। ସାଧୁ ପିତର ଆମମାନଙ୍କୁ ବୁଝେଇ ଦିଅନ୍ତି, ତାଙ୍କ ବାକ୍ୟରେ ସେ ଆମମାନଙ୍କୁ ଲେଖି ଦିଅନ୍ତି ଯେ ଆମ୍ଭେମାନେ ଯେପରି ଆମର ସ୍ୱାଧୀନ ଇଚ୍ଛାକୁ ଆମେ ଦୁଷ୍ଟତାର ଆବରଣ ସ୍ୱରୂପେ ନିଜର ଅଭିଳାଷ ଅନୁସାରେ ଆମେ କଣ ନ କରିବା? ବ୍ୟବହାର ନ କରିବା। ମୁଁ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟକୁ ଆସିବେ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 12 ପଦରୁ ମୁଁ ଆଗକୁ କେତୋଟି ପଦ ପଢ଼ିବା ପାଇଁ ଚାହେଁ। ସାଧୁ ପାଉଲ ଏ ସ୍ଥାନରେ ସେ କହନ୍ତି, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 12 ପଦ, ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ। କେତେ ସୁନ୍ଦର, କେତେ ସରଳ କଥା ପରମେଶ୍ୱର ତାଙ୍କ ବାକ୍ୟରେ ଆମମାନଙ୍କୁ ଲେଖି ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ପରମେଶ୍ୱରଙ୍କ ଲୋକ ଭାବରେ, ତାହାଙ୍କର ମନୋନୀତ ବିଶ୍ୱାସୀ ଶିଷ୍ୟ ଭାବରେ ଆମଠାରେ ପରମେଶ୍ୱର ସ୍ୱାଧୀନତା ଦେଇଛନ୍ତି। ଆମେ ଇଚ୍ଛା କଲେ ଆମେ ପାପ କରିବା, ଇଚ୍ଛା କଲେ ଆମେ ପବିତ୍ର ହେବା। ଏଇସବୁ ସ୍ୱାଧୀନ ଇଚ୍ଛା ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ସାଧୁ ପାଉଲ କହନ୍ତି, ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି। ମୁଁ ଇଚ୍ଛା କଲେ ମୁଁ ମଣ୍ଡଳୀ ଠାରୁ ଦୂରକୁ ଯାଇପାରିବି। ମୁଁ ଇଚ୍ଛା କଲେ ଆରାଧନା ଦିନ ମୁଁ ହାଟକୁ ବଜାରକୁ ଯାଇପାରିବି। ମୁଁ ଇଚ୍ଛା କଲେ ମଣ୍ଡଳୀକୁ ଆସିପାରିବି। ମାତ୍ର ସମସ୍ତ ବିଷୟ ଯେ ହିତଜନକ, ଏଇ ପ୍ରକାର ମୋର ମନେ ହୁଏ ନାହିଁ। ଏହା ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଠିକ ନୁହେଁ, ସେ ତାହା କହନ୍ତି। ଦେଖନ୍ତୁ, ଆମକୁ ପ୍ରଭୁ ଆଖି ଦେଲେ ବୋଲି ଯାହା ବି ଆମେ ଦେଖିବା, ଏହା ପ୍ରଭୁଙ୍କର ଗୌରବର ବିଷୟ ନୁହେଁ। ପରମେଶ୍ୱର ଆମକୁ ଆଖି ଦେଇଛନ୍ତି, ଯାହା ଆମେ ଦେଖିବା ତାହାଙ୍କର ଇଚ୍ଛା ଅନୁସାରେ ଦେଖିବା। ଦେଖନ୍ତୁ, ଆମକୁ ମୁଖ ଅଛି ବୋଲି ଯାହା ବି ଆମେ ଭୋଜନ କରିବା, ପାନ କରିବା, ଏଥିପାଇଁ ପରମେଶ୍ୱର ଆମକୁ ମୁଖ ଦେଇନାହାନ୍ତି। ଏଇ ମୁଖରେ ଆଜି ଅନେକ ଭାଇ ଭଉଣୀମାନେ ସେମାନେ ମଦ ପିଅନ୍ତି ଏବଂ ପ୍ରଭୁ ଭୋଜ ମଧ୍ୟ, ଦ୍ରାକ୍ଷାରସ ମଧ୍ୟ ସେମାନେ ପିଅନ୍ତି। ଏହା ନିଜର ସ୍ୱାଧୀନ ଇଚ୍ଛା ଅନୁସାରେ ସେମାନେ କଣ କରନ୍ତି? ଆଚରଣ କରନ୍ତି। ଆଉ ଏହି ସବୁ ଇଚ୍ଛା ପ୍ରଭୁଙ୍କ ଦୃଷ୍ଟିରେ ଗୌରବର ବିଷୟ ନୁହେଁ। ବାଇବେଲ ଆମମାନଙ୍କୁ କହେ ଯେ ସବୁ ବିଷୟ ସାଧନ କରିବା ନିମନ୍ତେ ଆମ ପାଖରେ ସ୍ୱାଧୀନତା ଅଛି, ମାତ୍ର ସ୍ୱାଧୀନ ଇଚ୍ଛାକୁ ଯେ ନିଜ ଇଚ୍ଛାରେ, ନିଜ ସୁବିଧା, ନିଜର କୁଅଭିଳାଷ ନିମନ୍ତେ, ନିଜର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ନିମନ୍ତେ, ନିଜର ମନୋରଞ୍ଜନ ନିମନ୍ତେ, ଅନ୍ୟମାନଙ୍କୁ ଆକର୍ଷିତ କରିବା ନିମନ୍ତେ, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ, ଆମେ ଏହି ଜଗତରେ ଆଡଜଷ୍ଟ ହେବା ନିମନ୍ତେ ଯଦି ଆମେ ବ୍ୟବହାର କରିବା, ପ୍ରିୟ ଭାଇ ଭଉଣୀମାନେ, ଏହା ପ୍ରଭୁଙ୍କର ଦୃଷ୍ଟିରେ ସମ୍ପୂର୍ଣ୍ଣ ଭାବରେ ଘୃଣାର ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପରମେଶ୍ୱର ଆମମାନଙ୍କୁ ଯେଉଁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ଆମେ ସେ ଇଚ୍ଛାକୁ ଆମେ ଜାଣିବା ଏବଂ ସେ ଇଚ୍ଛାକୁ ଆମେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 34 ପଦରେ କହିଲେ, ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛାକୁ ସାଧନ କରିବା ଏବଂ ତାଙ୍କର କାର୍ଯ୍ୟକୁ ସମାପ୍ତ କରିବା, ଏହା ମୋର ଖାଦ୍ୟ ଅଟେ, ଏହା ମୋର ଆହାର ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର କଥା କହନ୍ତି। ଯେତେ ଦିନ ଏହି ଧରାପୃଷ୍ଠରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରହିଲେ, ସେ ସେତେ ଦିନ ପର୍ଯ୍ୟନ୍ତ ସେ ନିଜ ଇଚ୍ଛାକୁ ପୂର୍ଣ୍ଣ କଲେ ନାହିଁ। ସେ ପରମେଶ୍ୱରଙ୍କର ଇଚ୍ଛାକୁ ସେ କ'ଣ କଲେ? ଗୁରୁତ୍ୱ ଦେଉଥିଲେ, ପ୍ରାଧାନ୍ୟ ଦେଉଥିଲେ। ଆପଣମାନେ ଆଉ ମୁଁ, ଆମେମାନେ ମଧ୍ୟ ପ୍ରଭୁଙ୍କ ଇଚ୍ଛାକୁ ଜାଣିବା। ଆମ ଜୀବନରେ ଈଶ୍ୱରଙ୍କ ଇଚ୍ଛାକୁ ଆମେ କ'ଣ କରିବା? ପୂର୍ଣ୍ଣ କରିବା। ଆପଣମାନେ ଏଫିସିଓ ପୁସ୍ତକ 5 ଅଧ୍ୟାୟ 17 ପଦ ପଢ଼ିବେ, ଲେଖାଯାଏ, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଆମକୁ ଈଶ୍ୱରଙ୍କ ଇଚ୍ଛାକୁ ବୁଝିବାର ଆବଶ୍ୟକ ରହିଛି। ଯଦି ଆପଣ ପ୍ରଥମ ଥେସଲନିକୀୟ 4 ଅଧ୍ୟାୟ ଆପଣ 3 ପଦ ପଢ଼ିବେ, ଲେଖାଯାଉଛି, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ ଏହା ହିଁ ଈଶ୍ୱରଙ୍କର ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ପରମେଶ୍ୱରଙ୍କ ଇଚ୍ଛା କ'ଣ? ଆମ୍ଭେମାନେ ଯେପରି ପବିତ୍ର ହେବା। କାରଣ ଆମକୁ ଯେଉଁ ପରମେଶ୍ୱର ଆହ୍ୱାନ କରିଛନ୍ତି ସେ ପବିତ୍ର ଅଟନ୍ତି, ଆଉ ଏଥିପାଇଁ ଆମକୁ ଆହ୍ୱାନ କଲେ ଆମ୍ଭେମାନେ ଯେପରି ପବିତ୍ର ହେବା। ଏଇ ଦୁନିଆରେ ପବିତ୍ର ବ୍ୟକ୍ତି, ପବିତ୍ର ପରମେଶ୍ୱର ଯଦି କେହି ଅଛନ୍ତି, ସେ ଏକମାତ୍ର ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଆମକୁ ଏଥିପାଇଁ ଆହ୍ୱାନ କଲେ ଆମେ ତାହାଙ୍କର ପଦଚିହ୍ନ ଦେଇ ଗମନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଅଟନ୍ତି, ଆଉ ଆମକୁ ପବିତ୍ର ହେବା ପାଇଁ ସେ ଆହ୍ୱାନ କରିଛନ୍ତି। ସେଥିପାଇଁ ଆଜି ଅନେକ ଭାଇ ଭଉଣୀମାନେ ନିଜର ସ୍ୱାଧୀନ ଇଚ୍ଛାକୁ ସେମାନେ ନିଜର ସୁଖ ସୁବିଧା ନିମନ୍ତେ ସେମାନେ ବ୍ୟବହାର କରୁଛନ୍ତି। ଇଚ୍ଛା ହେଲେ ସେମାନେ ମଣ୍ଡଳୀକୁ ଆସନ୍ତି, ଇଚ୍ଛା ନହେଲେ ସେମାନେ ଆସନ୍ତି ନାହିଁ। ଆଉ ସେମାନେ ପ୍ରଭୁଙ୍କ ନିମନ୍ତେ ସେମାନେ ନିଜର ସ୍ୱାଧୀନ ଇଚ୍ଛାକୁ ତାହାଙ୍କର ଦାସ ହୋଇ ସତ୍କର୍ମ ନିମନ୍ତେ ସେମାନେ ବ୍ୟବହାର କରନ୍ତି ନାହିଁ। ସେ ହବା ଓ ଆଦମ ସେମାନେ କ'ଣ କଲେ? ସେମାନେ ପ୍ରଭୁଙ୍କର ଦାସ ହୋଇ ସତ୍କର୍ମ ନିମନ୍ତେ ସେ ଇଚ୍ଛାକୁ ବ୍ୟବହାର କଲେ ନାହିଁ, ପ୍ରଭୁଙ୍କର ଆଜ୍ଞାକୁ ସେମାନେ ଅମାନ୍ୟ କଲେ, ଆଉ ଏଦନ ଉଦ୍ୟାନରୁ ସେମାନେ ତଳା ଖାଇଲେ। ସାଧୁ ପିତରଙ୍କ ଲେଖା ଅନୁସାରେ ଆମେ ନିଜର ସ୍ୱାଧୀନ ଇଚ୍ଛାକୁ ଆମେ କ'ଣ କରିବା? ଆମେ ତାହାଙ୍କର ଦାସ ହୋଇ ସତ୍କର୍ମ ନିମନ୍ତେ ଆମେ ବ୍ୟବହାର କରିବା। ଆମ ଜୀବନରେ ପରମେଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା। ତାହାଙ୍କର ଇଚ୍ଛା କ'ଣ? ଆମେ ଯେପରି ପବିତ୍ର ହେବା ସେ ଇଚ୍ଛା କରନ୍ତି। କାରଣ ଆମକୁ ସେ ପବିତ୍ର ଭାବରେ ତିଆରି କରି ତାହାଙ୍କର ପବିତ୍ର ନଗରୀ ନୂତନ ଜେରୁସାଲମ, ନୂତନ ଆକାଶ ମଣ୍ଡଳକୁ ନେବା ନିମନ୍ତେ ଆମ ପାଇଁ ସେ ମହାଯୋଜନା କରିଛନ୍ତି। ସେ ଆମ ନିମନ୍ତେ ଆଶ୍ଚର୍ଯ୍ୟଜନକ ଯୋଜନା କରିଛନ୍ତି, ଆଉ ସେଇ ସବୁ ଆଶୀର୍ବାଦ ଅନୁଗ୍ରହ ସେ ଆମମାନଙ୍କୁ ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱାଧୀନ ଇଚ୍ଛା କାହିଁକି ଦେଲେ? ଆମେ ଯେପରି ତାହାଙ୍କର ଦାସ ହୋଇ ସତ୍କର୍ମ କରିବା। ଅସତ୍କର୍ମ କରିବାର ଇଚ୍ଛା ମଧ୍ୟ ଆମ ଭିତରେ ଅଛି, ସତ୍କର୍ମ କରିବା ଇଚ୍ଛା ମଧ୍ୟ ଅଛି। କିନ୍ତୁ ସବୁ ବିଷୟ ଯେ ପ୍ରଭୁଙ୍କର ଗୌରବ ହେବ ଏହା ବାଇବେଲ ଆମମାନଙ୍କୁ କହେ ନାହିଁ। ଆମେ ଯେପରି କେବଳ ଆମର ସ୍ୱାଧୀନ ଇଚ୍ଛାକୁ ପ୍ରଭୁଙ୍କର ଗୌରବ, ତାହାଙ୍କର ମହିମା, ତାଙ୍କର ଧାର୍ମିକତା ରାଜ୍ୟ ନିମନ୍ତେ ଆମେ କ'ଣ କରିବା? ବ୍ୟବହାର କରିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।